ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ତାଳଚେର ନିର୍ବାଚନ ମଣ୍ଡଳୀର କଣିଆ ବ୍ଲକ କଣିଆ ପଞ୍ଚାୟତ ଠାରେ ଆନ୍ଦୋଳନ କରାହେଉଛି ଏବଂ ବିକ୍ଷୋଭ କରାହେଉଛି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପାଇଁ ସେ ଆନ୍ଦୋଳନ କରିଛନ୍ତି ଏବଂ କ'ଣ ପାଇଁ ସେ ବିକ୍ଷୋଭ କରିଛନ୍ତି? ଏଠି ବରିଷ୍ଠ ନେତା ରହିଛନ୍ତି, ଯେଉଁ କାଳନ୍ଦୀ ସାମଲ, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆଜିର ଆନ୍ଦୋଳନ କ'ଣ ପାଇଁ? ପ୍ରଚୁର ଅର୍ଥ ନରେନ୍ଦ୍ର ମୋଦି ସରକାର ଗରିବ ଲୋକମାନଙ୍କ ପାଇଁ, ଗାଁର ବିକାଶ ପାଇଁ ସିଧା ସିଧା ପଞ୍ଚାୟତକୁ ପଠାଉଛନ୍ତି। ସରପଞ୍ଚମାନଙ୍କ ମାଧ୍ୟମରେ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ରାଜ୍ୟ ସରକାର ସରପଞ୍ଚମାନଙ୍କର କ୍ଷମତାକୁ ଛଡ଼େଇ ନେଇଛନ୍ତି। ପଲ୍ଲୀସଭା ହେଉନାହିଁ, ଟେଣ୍ଡର ହେଉନାହିଁ, ଜେଇକୁ ଠିକାଦାର କରି ଦିଆହେଇଛି, ପିଓକୁ ଠିକାଦାର କରି ଦିଆଯାଇଛି, ତେଣୁ କାମ ନିମ୍ନମାନର ହେଉଛି ଏବଂ 40%ରୁ ଅଧିକା PC କାରବାର ହେଉଛି। ଗରିବମାନଙ୍କ ପାଇଁ ଆସୁଥିବା ଟଙ୍କା, ଗାଁ ପାଇଁ, ଗାଁର ବିକାଶ ପାଇଁ ଆସୁଥିବା ଟଙ୍କାକୁ ରାଜ୍ୟ ସରକାର ଦୁର୍ନୀତିଗ୍ରସ୍ତ ଲୋକମାନଙ୍କ ଦ୍ୱାରା ଟଙ୍କାକୁ ହରିଲୁଟ୍ କରୁଛନ୍ତି। ତାର ବିରୁଦ୍ଧରେ ଆଜି ଆମର ଏ ବିକ୍ଷୋଭ ହେଉଥିବା କଣିହା ପଞ୍ଚାୟତ ଅଫିସ୍ ଆଗରେ, ଏବଂ ଆଜି ଆମେ କହିବା ପାଇଁ ଚାହୁଁଛୁ ଯେ ତାଳଚେର ପାଇଁ ରାଜକୋଷରୁ ଟଙ୍କାଟିଏ ତାଳଚେର ବିଧାୟକ ଆଣିପାରୁନାହାନ୍ତି। ଭତ୍ତା ବାଣ୍ଟିବା ପାଇଁ ଏତେ ବ୍ୟଗ୍ର କ'ଣ ପାଇଁ? ସଚିବାଳୟକୁ ଯାଉନାହାନ୍ତି, ପଞ୍ଚାୟତ ଅଫିସରେ ସରପଞ୍ଚମାନେ ଯେଉଁ ଭତ୍ତା ବାଣ୍ଟିବା କଥା, ତୁମକୁ କେହି ନିମନ୍ତ୍ରଣ କରିନାହାନ୍ତି, ସରପଞ୍ଚ ନିମନ୍ତ୍ରଣ କରିନାହାନ୍ତି, କିମ୍ବା ସରକାରୀ ଚିଠି ଆସିନାହିଁ। ଭତ୍ତା ବାଣ୍ଟିବା ପାଇଁ ବ୍ୟାକୁଳ କାହିଁକି? ଟଙ୍କା ଆଣ, ପଞ୍ଚାୟତର ବିକାଶ ପାଇଁ ଟଙ୍କା ଆଣ, ଲୋକେ ତୁମକୁ ସମ୍ମାନ କରିବେ। ସଚିବାଳୟ ଯାଇପାରୁନ, ପଞ୍ଚାୟତ ବିଶେଷ ଏତେ ବ୍ୟଗ୍ର କ'ଣ ପାଇଁ? ତେଣୁ ଏଇ ଯେଉଁ ହରିଲୁଟ୍ ହେଉଛି ବର୍ତ୍ତମାନ ପଞ୍ଚାୟତକୁ, ଯେଉଁ କୋଟି କୋଟି ଟଙ୍କା ଆସୁଛି, ଆଗରୁ 14 ମସିହା ପୂର୍ବରୁ ମାଟି ମରମ ପକାଇବା ପାଇଁ ସରପଞ୍ଚ ପାଖରେ ପଇସା ନଥିଲା, ଏବେ ନରେନ୍ଦ୍ର ମୋଦି ସରକାର ସିଧା ସିଧା କୋଟି କୋଟି ଟଙ୍କା ପଞ୍ଚାୟତକୁ ପଠାଇଲେ, ଇଏ ଲାଳ ତାଙ୍କର ବୋହୁଛି। ତେଣୁ କିଭଳି ଭାବରେ ଜେଇକୁ ଅଫିସରମାନଙ୍କୁ ଲଗେଇକି, ବିହନ ବିକ୍ରି କରେଇକି, ସାର ବିକ୍ରି କରେଇକି, ବିଭିନ୍ନ ଯେଉଁ ଯୋଜନା ମାଧ୍ୟମରେ ଲୋକଙ୍କ ପାଖକୁ ଟଙ୍କା ଆସୁଛି, ତାକୁ କେମିତି ହରିଲୁଟ୍ କରାଯିବ, ସେ ଯୋଜନା କରାଯାଉଛି। ଏ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଥିବା PC ସରକାର ବିରୁଦ୍ଧରେ ଇଏ ଲଢ଼େଇ ଆରମ୍ଭ ହୋଇଛି। ଆଜ୍ଞା, ସରକାରଙ୍କର କେଉଁ କେଉଁ ଯୋଜନା ବିଶେଷ ଭାବରେ ଏଠି ରାଜ୍ୟରେ ହଡ଼ପ କରାହେଉଛି ବୋଲି ଆପଣ ଆଶା କରୁଛନ୍ତି? ବର୍ତ୍ତମାନ ରାଜ୍ୟରେ ଯେଉଁ ପଙ୍ଗୁ ସରକାର ଚାଲିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଶୌଚାଳୟ ଯୋଜନା, ମୋଦି ସରକାରଙ୍କ ଦ୍ୱାରା ଜିଲ୍ଲା ଖଣିଜ ପାଣ୍ଠି ଦ୍ୱାରା ଯେଉଁ ରାସ୍ତାଠାରୁ ଆରମ୍ଭ କରି ସ୍କୁଲ ପର୍ଯ୍ୟନ୍ତ ସମସ୍ତ ଅର୍ଥକୁ ରାଜ୍ୟ ସରକାରର ବିଧାୟକଠାରୁ ଆରମ୍ଭ କରି ତାଙ୍କର ଯେଉଁ ପ୍ରଶାସନ ଅଧିକାରୀମାନେ ସମସ୍ତେ ହରିଲୁଟ୍ କରୁଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ତାର ବିରୋଧ କରୁଛି ଯେ ଜଣେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାରକୁ ବିତାଡ଼ିତ କରିବା ପାଇଁ ଜନସାଧାରଣଙ୍କ ପାଖରେ ନିବେଦନ କରୁଛି। ବିଶେଷ କରି ଆମ ତାଳଚେର କଥା, ତାଳଚେରରେ ଯେତେ ସବୁ ତାଳଚେରର ଉନ୍ନତି ଓ ସମଗ୍ର ଅନୁଗୁଳ ଜିଲ୍ଲାର ବିକାଶ ପାଇଁ ଏ ମାଟିର ପୁଅ, ଲଢ଼ୁଆ ପୁଅ, ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ଲକ୍ଷେ କୋଟିରୁ ଅଧିକ ଟଙ୍କା ଏ ଅନୁଗୁଳର ବିକାଶ ପାଇଁ ମଞ୍ଜୁର କରିଛନ୍ତି ଏବଂ ଅନୁଗୁଳର ସାମୂହିକ ବିକାଶ ହେଉଛି। ବିଶେଷ କରି ତାଳଚେରବାସୀଙ୍କ ପାଇଁ FCI ସାର କାରଖାନାର ପୁନରୁଦ୍ଧାର, ଥର୍ମାଲ ପ୍ଲାଣ୍ଟର ପୁନରୁଦ୍ଧାର ଏବଂ ଏ ତାଳଚେର ମେଡ଼ିକାଲ କଲେଜର ନିର୍ମାଣ କଥା ହେଉ, ସମସ୍ତ କାର୍ଯ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା କରାଯାଇଛି। ଏଠି ଆମେ ପ୍ରଶ୍ନ ପଚାରିବାକୁ ଚାହୁଁ ମାନ୍ୟବର ବିଧାୟକ ମହୋଦୟଙ୍କୁ ଏବଂ ସାଂସଦ ମହୋଦୟଙ୍କୁ, ତମେ ତାଳଚେର ବିକାଶ ପାଇଁ ଓଡ଼ିଶା ସରକାରଙ୍କ ପାଖରୁ କ'ଣ ଆଣିଛ? ଟଙ୍କାଏ ମଧ୍ୟ ଆଣିନାହଁ, କିନ୍ତୁ ଯେଉଁ ଟଙ୍କା ଧର୍ମେନ୍ଦ୍ର ପ୍ରଧାନ ତାଳଚେର ବିକାଶ ପାଇଁ ଆଣୁଛନ୍ତି, ମେଡ଼ିକାଲ କଲେଜ କରାଗଲା, ତାକୁ ଆପଣମାନେ ଚଳେଇ ଦେଉନାହାନ୍ତି। ଏଣୁ ଆମର ଦାବି, କେବେ ଚଳେଇବ ତାଳଚେର ମେଡ଼ିକାଲ କଲେଜ? ଏବଂ ଆପଣମାନେ ଏ ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ତାଳଚେରକୁ ଯେଉଁମାନେ ବର୍ବାଦ କରୁଛନ୍ତି, ତମେ କେବେ ତମ ସରକାରଠାରୁ ଟଙ୍କା ଆଣି ତାଳଚେରର ବିକାଶ କରିବ? ଏ ପ୍ରଶ୍ନ ସମସ୍ତ ତାଳଚେରବାସୀଙ୍କ ପାଖରେ ଅଛି, ଆମର ମଧ୍ୟ ଦାବି ଅଛି। ଯଦି ତମେ ତାଳଚେରର ବିକାଶ କରିବ ନାହିଁ, ଓଡ଼ିଶାର ବିକାଶ କରିବ ନାହିଁ, ଏ ଯେଉଁ ଦୁର୍ନୀତି କରୁଛ, ତମେ ତମ ଗାଦିରୁ ହଟିଯାଅ ଏବଂ ନବୀନ ସରକାରକୁ ହଟେଇବା ପାଇଁ ଏହା ଜନସାଧାରଣମାନଙ୍କ ପାଖରୁ ତୀବ୍ର ଆନ୍ଦୋଳନ, ଏବଂ ଆମେ ମଧ୍ୟ ଏ ଆନ୍ଦୋଳନକୁ ତୀବ୍ରତର କରିବୁ।
ଆଜ୍ଞା ଦେଖନ୍ତୁ, ବିଜେପି ପକ୍ଷରୁ ଆନ୍ଦୋଳନ ହେଉଛି ଏବଂ ସରକାରଙ୍କର ବିଭିନ୍ନ ଯୋଜନା କିଭଳି ଭାବରେ ହଡ଼ପ ହେଉଛି ତାହା ମଧ୍ୟ କୁହାହେଉଛି ଏବଂ ଅଭିଯୋଗ ହେଉଛି। ବାସ୍ତବରେ ଯେଉଁ ଗ୍ରାଉଣ୍ଡ ଜିରୋ ରହିଛି ତାହା ତଦନ୍ତ କରିବାକୁ କୁହାହେଉଛି। ଆଉ ଗୋଟିଏ କଥା ହେଲା, ମାଆ ହିଙ୍ଗୁଳା ମନ୍ଦିର ପାଇଁ କିଛି ଟଙ୍କା ଯେଉଁ କେନ୍ଦ୍ର ସରକାର ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନ ଅନୁମୋଦନ କରିଛନ୍ତି ତାହା ମଧ୍ୟ ଖର୍ଚ୍ଚ ହୋଇପାରିନି। ଆମେ ସିଧାସଳଖ ପଚାରି କ'ଣ କହିବେ, ଯେତେବେଳେ ହିଙ୍ଗୁଳା ମନ୍ଦିର ପାଇଁ ଟଙ୍କା ଅନୁମୋଦନ ହୋଇଛି, କେତେ ଟଙ୍କା ଅନୁମୋଦନ ହୋଇଛି ଏବଂ କାର୍ଯ୍ୟକାରୀ ହେଲା କି ନାହିଁ ଏବଂ ଏଥିରେ ବାଧକ କିଏ? ଆଜ୍ଞା, ଆମ ମାଟିର ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏମ୍ସିଏଲ୍ଙ୍କ କହିବା ଅନୁଯାୟୀ 10 କୋଟି ଟଙ୍କା ଅନୁମୋଦନ କରିଥିଲେ। ଏଠି ଆମର ତାଳଚେର ବିଧାୟକ ମାନେ ବିକାଶ କାମ ନ କରାଇବା ଦ୍ୱାରା ସେମାନେ ବିକାଶ କାର୍ଯ୍ୟରେ ବାଧକ ସାଜୁଛନ୍ତି। 10 କୋଟି ଟଙ୍କା ଦେଇ ପେଟ୍ରୋଲିୟମ ବିଭାଗରୁ ଧର୍ମେନ୍ଦ୍ର ପ୍ରଧାନ ବି 2 କୋଟି ଟଙ୍କା ଦେଇଛନ୍ତି, ସେ କାମ ବି କରାଇ ଦେଉନାହାନ୍ତି। ବର୍ତ୍ତମାନ ବିଧାନସଭାରେ ଯେଉଁ ଆମର ଅଛି ବିଧାନସଭାରେ ପ୍ରଶ୍ନ ସମସ୍ୟାକୁ ସମାଧାନ ନ କରି ତାଳଚେର ଏମ୍ସିଏଲ୍ କ୍ଷେତ୍ରରେ ନମରିଟ ନହି ଏଇଟା କ'ଣ କରୁଛନ୍ତି? ତାଳଚେର ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବା କଥା, ତାହା ନ କରି ବିଜେଡ଼ି ଏଠି ବାଧକ ସାଜୁଛି। ତାଳଚେର ବିଧାନସଭା କ୍ଷେତ୍ରରେ ଟୋଟାଲ ପୁରା ବାଧକ ସାଜୁଛି। ଆଜ୍ଞା, ଏଠି କ'ଣ କ'ଣ ସବୁ ଉନ୍ନତି ହୋଇପାରୁନି? ଏଠୁ ଦେଖନ୍ତୁ, ମାନେ ଗୋଟେ ଗରିବ ଲୋକ ତା'ର ହକ୍ଟେ ପାଇପାରୁନି, ଇନ୍ଦିରାବାସ କଥା ହେଉ, ଏନ୍ଆର୍ଜିଏସ୍ କଥା ହେଉ, ଭତ୍ତା କଥା ହେଉ, ମାନେ ବିଭିନ୍ନ ଯୋଜନାରେ ଯେଉଁ ଗରିବମାନଙ୍କର ଯେଉଁ ହିତାଧିକ ମାନେ ବିକାଶମୂଳକ ସାଧାରଣ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏଇଟା କୁଜି ନେତା ଠାରୁ ଆରମ୍ଭ କରି ବିଧାୟକ ସାଂସଦ ଏଥିରେ ଟୋଟାଲ ବାଧକ ସାଜୁଛନ୍ତି। ଯେଉଁଟା ସରପଞ୍ଚ ଭତ୍ତା ବାଣ୍ଟିବା କଥା ବିଧାୟକ ଆସି ବସୁଛନ୍ତି, ଏଇଟା ତା'ମାନେ କ'ଣ କୁହାଯିବ? ଏଟା ତାର ଅପାରଗତାକୁ ସୂଚାଉଛି। ଦେଖନ୍ତୁ, ଯାହା ଅଭିଯୋଗ ରହୁଛି କି ବିଜେପି ପକ୍ଷରୁ ଏଠି ଭ୍ରଷ୍ଟାଚାର ଚାଲିଛି ଏବଂ କେନ୍ଦ୍ର ସରକାର ଯୋଜନାକୁ ହଡ଼ପ କରାଯାଉଛି ଏବଂ ଆଗାମୀ ଦିନରେ ଏହାର ଯଦି ସମାଧାନ ନ କରାଯାଏ ଆନ୍ଦୋଳନ ତୀବ୍ରତର ହେବ ବୋଲି ପ୍ରତିକ୍ରିୟାରେ ପ୍ରକାଶ ପାଇଛି। ଅନୁଗୁଳ କଣିଆରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।